ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଏବେ 2:30ଟା ବାଜିଛି ଆଉ ମୁଁ ଏବେ ଭାତ ଖାଇକି ଉଠିଲା ବେଳକୁ ପୁରା ମେଘ, ପୁରା ଅନ୍ଧାର। ଏଇ ଦେଖିପାରୁଛନ୍ତି ପଛରେ କିରକମ, ଆଉ ପବନଟା ବି ବହୁତ ସୁନ୍ଦର ଦେଉଛି। ଆଉ କ'ଣ କରିବା? କାଲି ତ ଟିକେ ବର୍ଷା ହେଇଥିଲା, ଆଜି ବି ଅଳ୍ପ ଅଳ୍ପ ବର୍ଷା ପକେଇ ଯାଇଛି। ଆଉ ଦୋକାନଟା ଦେଇ ହେବ କି ନାହିଁ ସନ୍ଦେହ। ଆଉ ତଥାପି ବାଦଲ ବି ଘଡ଼ ଘାଡ଼ ଘିଡ଼ ଘାଡ଼ ଡାକି ରହିଛି। ତଥାପି ଦେଖାଯାଉ। ଆଉ ଦେଖନ୍ତୁ, ମୁଁ ଆକାଶକୁ ଦେଖୁଛି, ମେଘ କେମିତି ଉଡ଼ୁଛି ହେଲା। ଆଉ ଦୋକାନଟା ଦେଇ ହେବ କି ନାହିଁ ଦେଖିବା। ତ ଫ୍ରେଣ୍ଡସ୍, ସେଇ ଦେଖିପାରୁଛନ୍ତି କଳା ବାଦଲ କେମିତି ଆକାଶରେ ଘୁରି ବୁଲୁଛି ଆଉ ଉଡ଼ି ବୁଲୁଛି। ଦେଖାଯାଉ। ପାଣିପାଗରୁ ତ କହିଛି ବର୍ଷା ପବନ ହେବ। ତଥାପି ଦେଖାଯାଉ କ'ଣ ହେଉଛି, ଆଉ ଅପେକ୍ଷା କରିବା। କିନ୍ତୁ ଯାହା ବି କୁହନ୍ତୁ, ପବନଟା ଦେହରେ ବାଜିଲା ବେଳକୁ ପୁରା ବହୁତ ଶାନ୍ତି ଲାଗୁଛି, ପୁରା ଯେମିତି ପୁରା କ'ଣ ଆଉ କହିବି। ତ ଫ୍ରେଣ୍ଡସ୍, ବର୍ଷା ଆସିଲେ କିଛି ଅସୁବିଧା ନାହିଁ ବା ଯଦି ବା, କିନ୍ତୁ ବହୁତ ଡର ଲାଗୁଛି। କାହିଁକି ନା ଏଇ ଯେ ଆପଣମାନେ ଦେଖିପାରୁଛନ୍ତି, ମୁଁ ଏଇ ଖୁଣ୍ଟ ପୋତି ଟିଣ ଦେଇଛି ଆଉ ମାଟି ତ ଦେଖିପାରୁଛନ୍ତି ଏତିକି ଅଛି। ଯଦି ବର୍ଷା ଜୋରସୋର ହୁଏ, ପାଣି ସୁଅରେ ମାଟିଟା ଧୋଇଯିବ କି ନାହିଁ ସନ୍ଦେହ। ବହୁତ ଡର ଲାଗୁଛି। ମାଟି ବି ବହୁତ କଷ୍ଟରେ ପକିଛି, ଆଉ ଯଦି ଧୋଇଗଲା, ପଡ଼ିଆ ଭର୍ତ୍ତି ହେଇଗଲା, ତାହେଲେ ଟେନସନ୍ ବହୁତ। କାହିଁକିନା ମାଟି ଯେ ଏବେ ରେଟ୍ ବହୁତ, ମାନେ ଗୋଟେ ଟ୍ରାକ୍ଟର ମାଟି ଦେବ 1400 ଟଙ୍କା। ଆଉ ଆପଣମାନେ ତ ଜାଣିଥିବେ, ଆଉ କ'ଣ ଆଉ କହିବି ମୁଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ଷା ଷ୍ଟାର୍ଟ, ଆଉ ବହୁତ ଜୋର ବି ହେଉଛି। ଆଉ ଏଇ ଦେଖିପାରୁଛନ୍ତି କେତେ ଜୋର ବର୍ଷା ହେଉଛି ପୁରା। ପ୍ରବଳ ଜୋର ବର୍ଷା ହେଉଛି। କ'ଣ କରାଯିବ? ବେଶୀ ଡର ଲାଗୁଛି, ଦୋକାନ ପାଖରେ ମାଟିଟା ଧୋଇଯିବ, ଆଉ ନହେଲେ କିଛି ନୁହେଁ। ହେଁ, ଏଠି ବା ନୂଆ ମାଟି ପକା ହେଇଛି, ଯାହା ହଉ ବସିଯିବ, କିଛି ଅସୁବିଧା ନାହିଁ। ବାକି ଟେନସନ୍ ହେଉଛି ଆମର ଦୋକାନ ପାଖରେ, ସେଇଠି କ'ଣ ଅବସ୍ଥା ହେବ। ତ ଦୋକାନରେ ତ ପାଉନି, ସେଠି ବି ନୂଆ ମାଟି ପକେଇଥିଲି। ଗୋଟେ ଟ୍ରିପ୍ ହେଉଛି, କ'ଣ ଆଉ କହିବି। ତ ଏଇ ଛୋଟ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହୁଛି, ବାଏ ବାଏ।